ପତ୍ର ଲିଖନ ପତ୍ର ଲିଖନ କଣ ହଉଛି ସାମ୍ପ୍ରତିକ ସମୟରେ ବା ବର୍ତ୍ତମାନ ସମୟରେ ପ୍ରତ୍ୟେକ ଶିକ୍ଷିତ ବ୍ୟକ୍ତି ପତ୍ର ଲିଖନ ସହିତ ସମ୍ପୃକ୍ତ ଯେମିତିକି ଆମେ ଅଫିସରେ ସ୍କୁଲରେ କଲେଜରେ ଅନୁଷ୍ଠାନରେ ବ୍ୟବସାୟ ବାଣିଜ୍ୟରେ ଆମେ ପତ୍ର ଲିଖୁଛେ ତ ଶିକ୍ଷିତ ବ୍ୟକ୍ତି ଏ ପତ୍ର ସହିତ ଆମେ କଣ ହଉଛେ ଓତପ୍ରୋତ ଭାବରେ ଜଡିତ ପତ୍ରରେ ଯିଏ ପ୍ରେରକ ମୁଁ ପଠେଇବି ମୋର ଡାଇରେକ୍ଟରଙ୍କ ପାଖକୁ ବା ମୋ ପ୍ରିନ୍ସିପାଲଙ୍କ ପାଖକୁ ପଠେଇବି ପତ୍ରରେ ପ୍ରେରକର ବକ୍ତବ୍ୟ ସେ ଯାହା କହିବା ପାଇଁ ଚାହୁଁଛି ଅନୁଭୂତି ସେ ଯାହା ଚିନ୍ତା କରୁଛି ବା ତାର ଯାହା ଅନୁଭୂତି ଅଛି ଏଗୁଡିକ ଚିନ୍ତାଧାରା ଅନୁଭୂତି ଏଗୁଡିକ ଠିକ ଭାବରେ ପ୍ରତିପାଦିତ ଯଦି ମ୍ୟାଡାମ ଯୋଉ ଗୁରୁତ୍ୱରେ ଯୋଉ ପ୍ରକାର ଭେଦର ସବୁ ଯାକ ମାନେ ଇଏ କରାହବ ଲେଖା ହବ ଔପଚାରିକ ଅନୌପଚାରିକରେ ତା ତଳେ ତଳେ ସବୁ ନା କେବଳ ଯୋଉ ଆମର ଅଛି ଲିଖିତ ଯୋଗାଯୋଗର ଗୁରୁତ୍ୱ କାହିଁକି ଲିଖିତ ଯୋଗାଯୋଗ ଆମେ ଲିଖିତ ଯୋଗାଯୋଗ କଣ ପାଇଁ କରାଯାଏ ଲିଖିତ ଯୋଗାଯୋଗର ଗୁରୁତ୍ୱ ମାନେ ଲିଖିତ ଯୋଗାଯୋଗ ଗୁଡିକ କଣ ପାଇଁ କରାଯାଏ या ପୂର୍ବରୁ ଆମେ ଯୋଉ ଆଲୋଚନା ଗୁଡିକ କଲେ ସେଟା ଭବିଷ୍ୟତ ପାଇଁ ଦଲିଲ ହେଇକି ରହେ ପ୍ରମାଣ ହେଇକି ରହେ ଆପଣ ମାନେ ପ୍ରଥମେ ଲେଖିବେ ଲିଖିତ ଯୋଗାଯୋଗ କଣ ଲିଖିତ ଯୋଗାଯୋଗର ପ୍ରକାର ଭେଦ ଲେଖିବେ ଔପଚାରିକ ଅନୌପଚାରିକ ଦେନ ଲିଖିତ ଯୋଗାଯୋଗର ଉଦାହରଣ କୋଉଗୁଡିକ ଔପଚାରିକ ଯାଉଛି କୋଉଗୁଡିକ ଅନୌପଚାରିକ ଯାଉଛି ଲିଖିତ ଯୋଗାଯୋଗର ଗୁରୁତ୍ୱ ବା ବୈଶିଷ୍ଟ୍ୟ କଣ କଣ ରହିଲେ ଲିଖିତ ଯୋଗାଯୋଗ କଣ ପାଇଁ ଲିଖିତ ଯୋଗାଯୋଗ ଗୁଡିକ ବ୍ୟବହାର ହୋଇଥାଏ ସେଇଟାକୁ ଆମେ ଗୁରୁତ୍ୱ ବା ବୈଶିଷ୍ଟ୍ୟ ବୋଲି କହିପାରିବା ଆମ ବୁକରେ ଲେଖା ଅଛି ଲିଖିତ ଯୋଗାଯୋଗ 3 ଭାଗରେ ବିଭକ୍ତ ବ୍ୟକ୍ତିଗତ ଚିଠି ପତ୍ର ସରକାରୀ ଚିଠି ପତ୍ର ବ୍ୟବସାୟିକ ଚିଠି ପତ୍ର ସେ ଯୋଉ ବ୍ୟକ୍ତିଗତ ସେ ଯୋଉ ସରକାରୀ ଚିଠିକୁ ଆମେ ଔପଚାରିକ ଭାବରେ ନେଇପାରିବା ଆଉ ଯୋଉ ଆଉ ଗୋଟେ କଣ କହିଲେ ଆପଣ ବ୍ୟକ୍ତିଗତ ସରକାରୀ ଆଉ ଗୋଟେ କଣ କହିଲେ ବ୍ୟବସାୟିକ ସରକାରୀ ଏଇ ଯୋଉ ଅଛି ଆପଣ ମାନେ 3 ଭାଗରେ ମୁଁ ବ୍ୟକ୍ତିଗତ ଚିଠି ପତ୍ର କଥା କହିଛି ଯୋଉଗୁଡିକ ଲିଖିତ ଯୋଗାଯୋଗର ଗୋଟେ ମାଧ୍ୟମ ଏଇ ବ୍ୟକ୍ତିଗତ ଚିଠି ପତ୍ରକୁ ଆମେ ଆପଣ ମାନେ 3 ଭାଗରେ ବିଭକ୍ତ କରିପାରିବେ ଯୋଉଟା କି କହିଲେ ବ୍ୟକ୍ତିଗତ ବ୍ୟବସାୟିକ ଆଉ ଗୋଟେ କଣ ସରକାରୀ ଲେଖା ହବ ପ୍ରକାର ଭେଦରେ ଆନାଲିସିସ୍ ପୂଜା କରାହବ ମାନେ ପ୍ରକାର ଭେଦ କୋଉଟା କଣ ଯାଉଛି ତାପରେ ଆପଣଙ୍କ ବହିରେ ଅଛି ପ୍ରକାର ଭେଦ ଆପଣ ପ୍ରକାର ଭେଦ ଲେଖିବେ ଆପଣଙ୍କର ଏଇ ଯୋଉ ବ୍ୟକ୍ତିଗତ ଆଉ ବହିରେ ଆପଣଙ୍କର ଅଛି ବ୍ୟକ୍ତିଗତ ବ୍ୟବସାୟିକ ଆଉ ଅଛି ସରକାରୀ ବ୍ୟକ୍ତିଗତ ଆପଣ ଲେଖିପାରିବେ ଲିଖିତ ଯୋଗାଯୋଗକୁ 3 ଭାଗରେ ବିଭକ୍ତ କରାଯାଇଛି ଆପଣଙ୍କର ବହିରେ ଯାହା ଅଛି ବ୍ୟକ୍ତିଗତ ବ୍ୟବସାୟିକ ସରକାରୀ ସେଗୁଡିକର ଉଦାହରଣ ଦେଇପାରିବେ ଯାହା ଆପଣଙ୍କର ବହିରେ ଯାହା ଅଛି କରିପାରିବେ ତା ବାଦେ ଆମେ ଯୋଉ ସରକାରୀ ଜିନିଷକୁ ପଢୁଛେ ମୁଁ ଆପଣଙ୍କୁ କହିଲି ଗୋଟେ ହଉଛି ଔପଚାରିକ ଗୋଟେ ହଉଛି ଅନୌପଚାରିକ ବୁଝିଲେ ନା ସେଇ ଔପଚାରିକଟା ହଉଛି ଗୋଟେ ହଉଛି ଆମର ଫର୍ମାଲ ଯୋଉଟାକୁ ଆମେ ସରକାରୀ ବୋଲି କହୁଛେ ବୁଝିପାରୁଛନ୍ତି ମୋ କଥା ସେଇ ଯୋଉ ଆପଣଙ୍କର ବ୍ୟବସାୟିକ ଯୋଉ ସରକାରୀ ଅଛି ଯୋଉ ସରକାରୀଟା ଆମର ଯାଉଛି ଫର୍ମାଲରେ ଆପଣଙ୍କର ଯୋଉ ବ୍ୟକ୍ତିଗତ ଅଛି ସେ ବ୍ୟକ୍ତିଗତଟା ଆମର ଯାଉଛି ଅନୌପଚାରିକ ବା ଇନଫର୍ମାଲରେ ଫର୍ମାଲରେ କୋଉ ଗୁଡିକ ଯିବ ଯୋଉ ଗୁଡିକ ନିର୍ଦ୍ଦିଷ୍ଟ ନୀତି ନିୟମ ହେଇକି ଗୋଟେ ସଂସ୍ଥା ସହିତ ଗୋଟେ ସଂସ୍ଥା ବା ସରକାରୀ କାଗଜ ପତ୍ର ଯୋଉଗୁଡିକ ବ୍ୟବହାର ହେଇଥାଏ ସେଗୁଡିକୁ ଔପଚାରିକ ବା ଫର୍ମାଲ ବୋଲି କୁହାଯାଏ ଆପଣ 3ଟା ଲେଖିବେ ସେଇଟା ତାର ଅର୍ଥ ଯାହା ଏ ଔପଚାରିକ ଅନୌପଚାରିକର ଅର୍ଥ ମଧ୍ୟ ସେଇଆ ଫଲୋ କରନ୍ତୁ ଏଇଟା ହଉଛି ଆମର ଔପଚାରିକରେ ଯାଉଛି ତ କାହିଁକି ପତ୍ର ଲିଖନ ତ ଗୁରୁତ୍ୱପୂର୍ଣ୍ଣ ଆମେ ସେ ବିଷୟରେ ଆଲୋଚନା କରୁଥିଲେ ତାହେଲେ ଆମେ ଯୋଉ ପତ୍ର ଲେଖିଥାନ୍ତି ଆମେ ପ୍ରେରକ ଥାନ୍ତି ଆମ ପତ୍ରଟା ଯିଏ ପାଏ ସେ ଗ୍ରାହକ ଥାଏ ବା ପ୍ରାପକ ଥାଏ ଯାହା କହିପାରିବ ଗ୍ରାହକ ବା ପ୍ରାପକ ଯଦି ଆମର ଲେଖାଟା ଅନୁଭୂତି ଆମର ଚିନ୍ତାଧାରା ଆମର ବକ୍ତବ୍ୟ ଯଦି ଠିକ ଭାବରେ ପ୍ରକାଶ ପାଇଛେ ତାହେଲେ ଆମେ ଯାହା କହିବା ପାଇଁ ଚାହୁଁଛେ ଯୋଉ ଲୋକକୁ ସେ ଲୋକ ତାକୁ ସହଜରେ ଗ୍ରହଣ କରିପାରିବ ସେଥିପାଇଁ ପତ୍ର ଲିଖନ ହଉଛି ଗୋଟେ କଳା ପତ୍ର ଲିଖନକୁ ସମସ୍ତେ ଲେଖିପାରନ୍ତି ନାହିଁ ସୁନ୍ଦର ଭାଷା ଦେଇକି ମନର ଭାବକୁ ପ୍ରକାଶ କରିକି ଯେତିକି ଆବଶ୍ୟକ ସେତିକି ସଂକ୍ଷିପ୍ତ କରି ଲେଖିବା ହଉଛି ଗୋଟେ କଳା ପତ୍ର ଲିଖନ ଗୋଟିଏ କଳା ଆଉ ଗୋଟିଏ ବିଜ୍ଞାନ ଉଭୟ ଯେମିତି ଆମେ
ବୁଝିବା ଆମ କୋଉ ଭାବରେ କହୁଛେ ଆମେ କହିବା ଖା ଯେମିତି ଅଛି ଆମର ଆମେ କହିବା ଆ ଖାଇ ତ ଜଣକୁ ଆମେ ସ୍ନେହରେ ଡାକୁଛେ ଆ ଖାଇ ଆମେ ତାକୁ ଭାବିବୁନୁ ତ କଥାର ଯଦି ଆମେ ଆମ କଥା ଉପରେ ଯଦି ଟିକେ ଆମେ ଜୋର ଦେଇକି କହିବା ତାର ଅର୍ଥ ବଦଳିଯିବ ସେଥିପାଇଁ କଥିତ ଯୋଗାଯୋଗ ଯେତେବେଳେ ଆମେ କରୁଥିବା ସେତେବେଳେ ଧ୍ୟାନର ସହିତ ଏଇ କଥିତ ଯୋଗାଯୋଗ କରିବା ପାଇଁ ପଡିବ। ଏଇଟା ଯେମିତି କହିଲି ଅଧିକ ବାସ୍ତବ ହେଇଥାଏ ଆଉ ପ୍ରତ୍ୟକ୍ଷ ହେଇଥାଏ ସାମ୍ନା ସାମ୍ନି ରହିବା ଫଳରେ ଏଇ ଯୋଗାଯୋଗଟା ସଫଳ ହେଇଥାଏ। ଦୁଇଟି ଲୋକ ବା ଦୁଇରୁ ଏକାଧିକ ଲୋକଙ୍କ ସହିତ ବାକ୍ୟାଳାପ ମାଧ୍ୟମରେ ଏ ଯୋଗାଯୋଗ ରକ୍ଷା କରାଯାଇଥାଏ। ଏହାର ଏଇଟା ହଉଛି ପ୍ରତ୍ୟକ୍ଷ ସିଦ୍ଧାନ୍ତ ଆଉ ସୂଚନା ମଧ୍ୟ ମିଳିଥାଏ। ଏହା ଦ୍ୱାରା ସାଙ୍ଗେ ସାଙ୍ଗେ ଗୋଟେ ଜିନିଷ ବିଷୟରେ ସୂଚନା ପାଇଯିବା ବା ତଥ୍ୟ ପାଇଯିବା। ଲିଖିତ ଯୋଗାଯୋଗରେ କଣ ହଉଥିଲା ଆମେ ଲେଖିକି ଜଣଙ୍କ ପାଖକୁ ପଠଉଥିଲେ ଦିନେ 2 ଦିନ ଲାଗୁଥିଲା ସିଏ ପୁଣି ତାର ରିପ୍ଲାଏ ଦଉଥିଲା। ତ ଏଇ କଥିତ ଯୋଗାଯୋଗଟା ଲିଖିତ ଯୋଗାଯୋଗ ଥିଲା ସମୟ ସାପେକ୍ଷ କିନ୍ତୁ କଥିତ ଯୋଗାଯୋଗଟା ଖୁବ କମ ସମୟ। ନେକ୍ସଟ ସେକେଣ୍ଡ ପଏଣ୍ଟ ରହିବ କଥିତ ଯୋଗାଯୋଗର ଉଦାହରଣ। ଥାର୍ଡ ପଏଣ୍ଟ ରହିବ କଥିତ ଯୋଗାଯୋଗର ଗୁରୁତ୍ୱ ବା ତାର ଉପକାରିତା। ହେଲା ଆପଣ ମାନେ ଯୋଉ କଥିତ ଯୋଗାଯୋଗର ଉପକାରିତା ବା ଗୁରୁତ୍ୱ ଲେଖିବେ ଉଦାହରଣ ଯୋଉ ଦେଇଥିବେ ଭାଷଣ କଳା ଦଳଗତ ଆଲୋଚନା ସାକ୍ଷାତକାର ସେଇଗୁଡିକ ବର୍ଣ୍ଣନା କରିକି ସେଇଟା ଲେଖିବେ। ହଁ ମ୍ୟାମ୍ ଆଉ ଥରେ ଟିକେ ଡାକନ୍ତୁ ଥାର୍ଡ ପଏଣ୍ଟ ଯୋଉ କଥିତ ଯୋଗାଯୋଗର ଗୁରୁତ୍ୱ ବା ଉପକାରିତାର ତା ଭିତରେ କଣ ରହିବ? ଉଦାହରଣରେ ଏବେ ଯୋଉ ଗୁଡିକ ପଢଉଛେ ଗୋଟେ ରହିବ ଦଳଗତ ଆଲୋଚନା ରହିବ ଗୋଟେ ରହିବ ଭାଷଣ ରହିବ ଗୋଟେ ସାକ୍ଷାତକାର ରହିବ ଗୋଟେ ତର୍କ ବିତର୍କ ରହିବ ତାରି ଭିତରେ ଆପଣ ମାନେ ତାକୁ ଏକ୍ସପ୍ଲେନ କରିବେ। ଫାର୍ଷ୍ଟ ରହିଲା ଦଳଗତ ଆଲୋଚନାର କଣ ଗୁରୁତ୍ୱ କାହିଁକି କଣ ତାର ଉପକାରିତା। ନେକ୍ସଟ ଆସିବ ସାକ୍ଷାତକାରରେ କଣ ଉପକାରିତା ବା ତାର ଗୁରୁତ୍ୱ କଣ। ଥାର୍ଡ ଆସିଲା ଆପଣଙ୍କର ଭାଷଣର କଣ ଉପକାରିତା ତାର ଭାଷଣ ଆଗରୁ ତାର ଗୁରୁତ୍ୱ ବା ଭାଷଣ ପାଇଁ କିପରି ଜଣେ ପ୍ରିପେୟାର ହବ। କଥିତ ଯୋଗାଯୋଗ ହଉଛି ଆମେ ଯାହା ମାଧ୍ୟମରେ କଥା କହିକି ଯୋଗାଯୋଗ କରିପାରୁଛେ। ତ କଥିତ ଯୋଗାଯୋଗ ଭିତରେ ଆପଣ ମାନଙ୍କର ଯିବ ଦଳଗତ ଆଲୋଚନା ହଉଛି ତାର କଥିତ ଯୋଗାଯୋଗର ଗୋଟେ ଉଦାହରଣ। ଭାଷଣ ହଉଛି ଗୋଟେ କଥିତ ଯୋଗାଯୋଗର ଉଦାହରଣ। ଆମେ ଟେଲିଫୋନରେ କଥାବାର୍ତ୍ତା ହଉଛେ ସେଟା ହଉଛି ଗୋଟେ ଉଦାହରଣ। ଇଣ୍ଟରଭ୍ୟୁ ସେଟା ହଉଛି ଗୋଟେ ଉଦାହରଣ। ଏ ସବୁ ଯେତିକ ବିଷୟରେ ଆମେ ଆଲୋଚନା କଲେ ଏ ସବୁ ହଉଛି ଗୋଟେ ଗୋଟେ କଥିତ ଯୋଗାଯୋଗର ଇଏ ହଉଛି ଗୋଟେ ଗୋଟେ ଉଦାହରଣ। ଠିକ ଅଛି ମ୍ୟାମ୍ ଯଦି ଯୋଗାଯୋଗ ଉଦାହରଣରେ ଏତକ ଲେଖିଲେ ତାପରେ ଯୋଉ ଆମେ ଯୋଉ ଥାର୍ଡ ପଏଣ୍ଟ ଟା କରିଛେ କଥିତ ଯୋଗାଯୋଗର ଗୁରୁତ୍ୱ ବା ଉପକାରିତା ଆପଣ ଶୁଣନ୍ତୁ ମୁଁ କହିଦଉଛି ଶୁଣନ୍ତୁ ବୁଝିଲେ ଆପଣ ଯାହା ପଚାରିବାକୁ ଚାହୁଁଛନ୍ତି ଉପକାରିତାରେ ଆମେ କେମିତି ଲେଖିବୁ ଉଦାହରଣଟା କେମିତି ବର୍ଣ୍ଣନା କରିବୁ ଏହା ପଚାରୁଛନ୍ତି ତ? ଆଜ୍ଞା ଆଜ୍ଞା ଆପଣ ପ୍ରଥମେ ଲେଖିଲେ କଥିତ ଯୋଗାଯୋଗ କଣ ଠିକ ଅଛି ଆଜ୍ଞା ତାପର ପଏଣ୍ଟ ଲେଖିଲେ କଥିତ ଯୋଗାଯୋଗର ଉଦାହରଣ। ନିମ୍ନଲିଖିତ ଉଦାହରଣ ଗୁଡିକୁ ଆମେ କଥିତ ଯୋଗାଯୋଗର ଉଦାହରଣ ଭାବେ ଗ୍ରହଣ କରିପାରିବା। ସେଗୁଡିକ ହେଲା 1 2 3 4 କରିକି ତଳକୁ ତଳ ଲେଖିବେ। ଭାଷଣ ଦଳଗତ ଆଲୋଚନା ତର୍କ ବିତର୍କ ସାକ୍ଷାତକାର ଏସବୁ ଆପଣ ଟେଲିଫୋନରେ ମାଧ୍ୟମରେ କଥାବାର୍ତ୍ତା ଏଗୁଡିକ ଆପଣ 1 2 3 4 କରି ଲେଖିଲେ କଥିତ ଯୋଗାଯୋଗର ଉଦାହରଣ ଦେଲା। ତାପରେ ଆସିବେ କଥିତ ଯୋଗାଯୋଗର ଗୁରୁତ୍ୱ ବା ଆପଣଙ୍କର କୋଶ୍ଚିନ୍ ଅଛି କଥିତ ଯୋଗାଯୋଗର କ୍ଷେତ୍ର ଯାହା ପରିସର ସେଇଆ ଗୁରୁତ୍ୱ ସେଇଆ କୋଶ୍ଚିନ୍ ଏକା ଉତ୍ତର ଲେଖିଲା ବେଳକୁ ସେଇଟା ଲେଖିବେ କଥିତ ଯୋଗାଯୋଗର ପରିସର ବା କ୍ଷେତ୍ର ବା କ୍ଷେତ୍ର ଲେଖିକି ବା ଓବ୍ଲିକ୍ ଦେଇକି ଉପକାର ଗୁରୁତ୍ୱ ଯାହା ବି ଲେଖିପାରିବେ। ଲେଖିବେ ଫାର୍ଷ୍ଟ ପଏଣ୍ଟ ଆପଣ ଲେଖିଛନ୍ତି ସପୋଜ ଉଦାହରଣର ଫାର୍ଷ୍ଟ ପଏଣ୍ଟ ଆପଣଙ୍କର ଅଛି ସପୋଜ ଦଳଗତ ଆଲୋଚନା ତ ଏଠି ବି ଉପକାରିତା ଯେତେବେଳେ ଲେଖିବେ ଫାର୍ଷ୍ଟ ଲେଖିବେ ଦଳଗତ ଆଲୋଚନା ତାପରେ ଏକ୍ସପ୍ଲେନ କରିବେ। ଆପଣଙ୍କର ଉଦାହରଣରେ ସେକେଣ୍ଡ ପଏଣ୍ଟ ଅଛି ସାକ୍ଷାତକାର ଏଠି ଲେଖିବେ ସେକେଣ୍ଡ ପଏଣ୍ଟରେ ଲେଖିବେ ସାକ୍ଷାତକାରର ଉଦାହରଣ ଆଲୋଚନା କରିବେ ବୁଝିହେଲା। ଆଜ୍ଞା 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 ଆଉ ଗୋଟେ କଥିତ ଯୋଗାଯୋଗର ହଁ କଣ କହୁଛନ୍ତି କଥିତ ଯୋଗାଯୋଗରେ ଆଉ ଗୋଟେ ଅଛି ଘୋଷଣା କଳା ବା ସଂଯୋଜନା କଳା ଆମେ ଯୋଉ ଆଙ୍କରିଂ କରୁଛେ ଆଙ୍କରିଂ ଯୋଉ କରୁଛେ ସେଇଟା ମଧ୍ୟ ଆମେ ଗୋଟେ ଡ୍ରାମା କରୁଛେ ଆପଣ ମାନେ ଗୋଟେ ଡ୍ରାମା କରିବେ ଜଣେ ଆସିବ ବର୍ତ୍ତମାନ ଯୋଉ ଆଙ୍କରିଂ ବୋଲି ଲେଖିପାରିବେ ନାଇଁ ତ କଣ ଆଙ୍କରିଂ ଉପସ୍ଥାପନା ବୋଲି ଲେଖିପାରିବେ କିଛି ଅସୁବିଧା ନାହିଁ। ଆଉ ଗୋଟେ ପଏଣ୍ଟ ଅଛି ତତ୍କାଳ ଭାଷଣ ମାନେ ଏଇଟା ତତ୍କାଳ ଭାଷଣ ହେଲା କିଛି ଗୋଟେ ଜରୁରୀ କିଛି ଗୋଟେ ଆସିଲା ସାଙ୍ଗେ ସାଙ୍ଗେ ଗୋଟେ ଟପିକ ବିଷୟରେ ଆମେ ଆଲୋଚନା କଲେ ତତ୍କାଳ ଭାଷଣ ଏକା କଥା ଭାଷଣର ସବୁ କଥିତ ଯୋଗାଯୋଗର ଯାଉଛି। ଦେଖିଥିବେ ଗାଁ ମାନଙ୍କରେ ହଉ ଆମ ସାହି ପଡିଶା ହଉ ଛୋଟ ପିଲାମାନେ ଖେଳୁଥିବେ ପିଲାଙ୍କ ଖେଳ ଭିତରୁ ଗାଡିଆ ପିଟା ଯଦି ହେଇଗଲେ ସେ ତା ଘରେ ଯାଇ କହିବ ସେ ଛୁଆଟି ତା ଘରେ ଯାଇ କହିବ ବାପା ମା ମାନେ ରାସ୍ତାକୁ ଆସିଯିବେ ଟିକେ
ପାଟିରେ ବାଡା ବତା ନଥିବ, ବକା ସଦା ହେବେ। ଏ ମଧ୍ୟ ହଉଛି ଗୋଟେ ପ୍ରକାର ଏଇଟା ହଉଛି ଗୋଟେ ଅବ୍ୟବସ୍ଥିତ। ଆପଣଙ୍କର କୋଶ୍ଚିନ୍ ଅଛି ପରା ଆଜିର ଥାର୍ଡ କୋଶ୍ଚିନ୍ ଆପଣଙ୍କର କୁହନ୍ତୁ ମାନେ ଷ୍ଟାର୍ଟିଂ କେମିତି ଲେଖିବୁ ମାନେ କାପରେ କୋଉଟା ଲେଖା ହବ? କହିଲେ କଥିତ ଯୋଗାଯୋଗ କାହାକୁ କଣ, କଥିତ ଯୋଗାଯୋଗ କଣ? ସୁସ୍ମିତା ସାରିଲ?